ଏମିତି ଗୋଟିଏ ଫାଇନାଲ ମ୍ୟାଚ୍, ଯୋଉ ଫାଇନାଲ ମ୍ୟାଚ୍ରେ କ୍ରିକେଟର ଭଗବାନ ବୋଲିଂ କରୁଥାନ୍ତି, କିନ୍ତୁ ବୋଲିଂ କରୁ କରୁ ଲାଗିଥିଲା ତାଙ୍କୁ ବଡ଼ ଝଟକା। ପରିସ୍ଥିତି ଏତେ ଭୟାବହ ହେଇଯାଇଥିଲା ଯେ ଏହାର ବଦଲା ନେବାକୁ ପଛେଇ ନଥିଲେ ଦାଦା, ମାନେ ସୌରଭ ଗାଙ୍ଗୁଲି। କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ସ୍ପେଶାଲ ଭିଡ଼ିଓରେ। ବର୍ଷ ଥିଲା 2002 ଆଉ ଖେଳାଯାଉଥିଲା ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଆଇସିଆଇସି ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଜୟସୂର୍ୟା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି, କିନ୍ତୁ ଜାହିର ଖାନ ତାଙ୍କର ଫାଷ୍ଟ ଓଭର ଫାଷ୍ଟ ବଲ୍ରେ ଜୟସୂର୍ୟାଙ୍କୁ ଆଉଟ୍ କରି ତାଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଦେଲେ। ଜୟସୂର୍ୟା କିଛି ରନ୍ କରିବା ପୂର୍ବରୁ ଜାହିର ଖାନ ତାଙ୍କୁ ବାହାରର ରାସ୍ତା ଦେଖାଇ ଦେଇଥିଲେ। ଆଉ ଏହି ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ପାଇଁ ଥିଲା ଏଇଟା ବହୁତ ବଡ଼ ଲସ୍। ଆଉ ୟା ଭିତରେ ଖେଳ 10 ଓଭର ଆଗକୁ ଯାଏ। 10 ଓଭର ଶେଷ ସୁଦ୍ଧା 2 ୱିକେଟ୍ ହରାଇ ଶ୍ରୀଲଙ୍କା ପହଞ୍ଚିଥିଲା 51 ରନ୍ରେ। 2 ୱିକେଟ୍ ସିନା ଚାଲି ଯାଇଥିଲା, କିନ୍ତୁ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ଲଗାତାର ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି ମାରୁଥିଲେ। ଆଉ 30 ଓଭର ଶେଷ ସୁଦ୍ଧା ଶ୍ରୀଲଙ୍କା ପହଞ୍ଚି ଯାଇଥିଲା 112 ରନ୍ରେ। ଆଉ ଦେଖୁ ଦେଖୁ ଏଠି 40 ଓଭର ବି ସରିଯାଏ। ଆଉ 40 ଓଭର ଶେଷ ସୁଦ୍ଧା ଶ୍ରୀଲଙ୍କାର ସ୍କୋର ଥିଲା 4 ୱିକେଟ୍ ବିନିମୟରେ 152 ରନ୍। ଆଉ ଏଇଠୁ ଆରମ୍ଭ ହୁଏ ଏହି ମ୍ୟାଚ୍ର ବିବାଦୀୟ ସମୟ, ଯୋଉ ମ୍ୟାଚ୍ ଇତିହାସ ପୃଷ୍ଠାରେ ତା ଛାପ ଛାଡ଼ି ଦେଇଥିଲା, ଯୋଉଟା ଆଜି ବି ପ୍ରତ୍ୟେକଟି ଭାରତୀୟ ଦର୍ଶକମାନେ ଭୁଲି ପାରିନାହାନ୍ତି। ଆକ୍ଚୁଆଲି ସେଦିନର ଘଟଣା ହେଉଛି, ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ରୁସେଲ ଗୋଟେ ସଟ୍ ମାରି ପିଜ୍ରେ ଦୌଡୁଥିଲେ, କିନ୍ତୁ ରାହୁଲ ଦ୍ରାବିଡ ରୁସେଲଙ୍କୁ ଦୌଡ଼ିବାକୁ ମନା କଲେ। ଆଉ ରାହୁଲ ଦ୍ରାବିଡଙ୍କୁ ରୁସେଲଙ୍କର ପାଲଟା ଜବାବ କିଛି ଏମିତି ଥିଲା, ଦାଦା ମାନେ ସୌରଭ ଗାଙ୍ଗୁଲି ବି ରାଗି ଯାଇଥିଲେ। ପରିସ୍ଥିତି ତ ଏମିତି ହେଇଥିଲା, ଏ ଝଗଡ଼ାକୁ ଶାନ୍ତ କରିବାକୁ ଅମ୍ପାୟାରଙ୍କୁ ବି ଆସିବାକୁ ପଡ଼ିଲା। ଆଉ ଦାଦା ଏତେ ଜୋରରେ ରାଗି ଯାଇଥିଲେ, ଦାଦାଙ୍କ ହୃଦୟକୁ ଏତେ କଷ୍ଟ ହେଇଥିଲା, ଅମ୍ପାୟାରକୁ ବି ଓପନ ଚେତାବନୀ ଦେବାକୁ ପଛେଇ ନଥିଲେ ଦାଦା ମାନେ ସୌରଭ ଗାଙ୍ଗୁଲି। ଆଉ ତାପରେ କୌଣସି ପ୍ରକାର ଏ ଝଗଡ଼ାକୁ ଶେଷ କରି ଖେଳକୁ ଆରମ୍ଭ କରାଯାଏ। ଆଉ ସଚିନ ତେନ୍ଦୁଲକରଙ୍କୁ ବଲ୍ ଦିଆଯାଏ ବୋଲିଂ କରିବା ପାଇଁ। ସଚିନ ତେନ୍ଦୁଲକର ବୋଲିଂ କରନ୍ତି। ବୋଲିଂ କରୁ କରୁ ଗୋଟେ ସଟ୍ରେ କ୍ୟାଚ୍ ଧରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କ୍ୟାଚ୍ ଧରୁ ଧରୁ ସଚିନ ତେନ୍ଦୁଲକରଙ୍କ ହାତରେ ବଲ୍ ନ ରହି ବାହାରକୁ ପଳେଇଯାଏ। ବଲ୍ ସିନା ବାହାରକୁ ପଳେଇଯାଏ, କିନ୍ତୁ ସଚିନ ତେନ୍ଦୁଲକର ପଡ଼ିଯାଆନ୍ତି ଆଉ ତାଙ୍କୁ ବହୁତ ଜୋରରେ ଆଘାତ ଲାଗେ। ଏତେ ଜୋରରେ ଆଘାତ ଲାଗେ ଯେ ସେ ଉଠି ପାରନ୍ତିନି। କିନ୍ତୁ ସବୁ ପରେ ବି ଖେଳକୁ ଆଖି ଆଗରେ ରଖି, ଏ ମ୍ୟାଚ୍କୁ ଆଖି ଆଗରେ ରଖି ଫିଲ୍ଡିଂ କରିବା ପାଇଁ ରେଡି ହୁଅନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କର ଏ ପ୍ରକାର ସିଚୁଏସନ ଦେଖି ପୁରା ଭାରତୀୟ ଖେଳାଳିମାନେ ଜି ଜାନ୍ ଲଗେଇ ଖେଳନ୍ତି। ଆଉ ଶ୍ରୀଲଙ୍କାର ରନ୍ ଯୋଉ ଟାଇପ୍ର ବଢୁଥିଲା, ଭାରତୀୟ ଖେଳାଳିମାନଙ୍କର ଏ ତାବଡ଼ତଡ଼ ଖେଳ ଦେଖି ତାଙ୍କ ରନ୍ ପୁରା ଖସି ଆସିଥିଲା। ଆଉ ଖେଳର କିଛି ସମୟ ପରେ ଗୋଟେ ଚେଞ୍ଜ ଓଭର ହୁଏ, ମାନେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି ମାରି ଚାଲନ୍ତି, ଛକା ଚୌକାର ବର୍ଷା ହୁଏ। ଆଉ ଇତିମଧ୍ୟରେ 50 ଓଭର ଖେଳ ସରିଯାଏ। ଆଉ ଶ୍ରୀଲଙ୍କା ଟିମ୍ 222 ରନ୍ର ଟାର୍ଗେଟ ଦିଅନ୍ତି ଭାରତୀୟ ଟିମ୍କୁ। ଆଉ ଏ 223 ରନ୍ର ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତ ପକ୍ଷରୁ ସେୱାଗ ଆଉ ଦିନେଶ ମଙ୍ଗିଆଙ୍କ ଯୋଡ଼ି ଆସନ୍ତି ବ୍ୟାଟିଂ କରିବା ପାଇଁ। ଆଉ ପ୍ରୋବ୍ଲେମ୍ସ ଏଇଆ ଥିଲା ଯେ ସେକେଣ୍ଡ ଇନିଂସ ପିଜ୍ରେ ବ୍ୟାଟିଂ କରିବା ସହଜ ନଥିଲା। ଆଉ ଶ୍ରୀଲଙ୍କାର ବୋଲର ମାନେ ଉଗ୍ର ରୂପ ଧାରଣ କରିସାରିଥିଲେ। ପରିସ୍ଥିତି ତ ଏମିତି ହେଉଥିଲା, ବଲ୍ ସିଧା ବୋଲର ହାତରୁ ବାହାରି ୱିକେଟ କିପର ହାତରେ ପଡୁଥିଲା। ଏହି ଦୁଇ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରେ କୌଣସି ବଲ୍ କନେକ୍ଟ ହେଉନଥିଲା। ଆଉ ସେକେଣ୍ଡ ଓଭର ସେକେଣ୍ଡ ବଲ୍ରେ ବୀରେନ୍ଦ୍ର ସେହ୍ୱାଗ ଗୋଟେ ବିଶାଳ ଚୌକା ମାରନ୍ତି। ଆଉ ବୀରେନ୍ଦ୍ର ସେହ୍ୱାଗଙ୍କର ଏ ବିଶାଳ ଚୌକା ଦେଖି ଶ୍ରୀଲଙ୍କାର ଖେଳାଳିମାନେ ତାବଡ଼ତୋଡ଼ ଫିଲ୍ଡିଂ କରିବା ଆରମ୍ଭ କରିଦିଅନ୍ତି। ଆଉ ପରିସ୍ଥିତି ତ ଏମିତି ହୁଏ, ସେହ୍ୱାଗ ହୁଅନ୍ତୁ କି ଦିନେଶ ମଙ୍ଗିଆ, ଏମାନଙ୍କ ବ୍ୟାଟ୍ରେ ବଲ୍ ବାଜିବା କାଠିକର ପାଠ ହେଇଯାଏ। ଆଉ 3 ଓଭର ଚାଲୁଥିଲା ବେଳେ ଭାରତକୁ ଲାଗେ ପ୍ରଥମ ଝଟକା, ମାନେ ଦିନେଶ ମଙ୍ଗିଆ ଆଉଟ୍ ହେଇଯାଆନ୍ତି। ଆଉ ଏଇଠି ଭାରତୀୟ ଟିମ୍କୁ ଏ ମ୍ୟାଚ୍ ଜିତିବା ଅସମ୍ଭବ ଲାଗେ, କାହିଁକିନା ଦିନେଶ ମଙ୍ଗିଆ 9ଟା ବଲ୍ ଖେଳି କୌଣସି ରନ୍ କରିନଥିଲେ, 0ରେ ଆଉଟ୍ ହେଇଯାଇଥିଲେ। ଆଉ ମଙ୍ଗିଆଙ୍କ ସ୍ଥାନ ପୂରଣ କରିବାକୁ ଆସନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏବେ ପଡ଼ିଆରେ ଦେଖାଯାଉଥିଲେ ବୀରେନ୍ଦ୍ର ସେହୱାଗ ଆଉ ସଚିନ ତେନ୍ଦୁଲକରଙ୍କ ଯୋଡ଼ି। ଆଉ ଯେତେବେଳେ ସଚିନ ତେନ୍ଦୁଲକର ଫାଷ୍ଟ ବଲ୍କୁ ଫେସ୍ କଲେ, ବିଟ୍ ହେଇଗଲେ ଆଉ ଶ୍ରୀଲଙ୍କାର ଖେଳାଳିମାନେ ଜୋରସୋରରେ ଅପିଲ ଆରମ୍ଭ କରିଦେଲେ, କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତି ଥିଲା not out. ଆଉ ଚାମିଣ୍ଡା ଭାସ୍ଙ୍କ ଓଭରରେ ଗୋଟେ ବଲ୍ରେ ସଚିନ ତେନ୍ଦୁଲକର ଗୋଟେ ଲମ୍ବା ସଟ୍ ମାରନ୍ତି, କିନ୍ତୁ ବଲ୍ ବାଉଣ୍ଡ୍ରି ବାହାରକୁ ଯିବା ପୂର୍ବରୁ ଶ୍ରୀଲଙ୍କା ଖେଳାଳିଙ୍କ ହାତରେ ଲାଗିଯାଏ। ସଚିନ ତେନ୍ଦୁଲକର ଆଉ ବୀରେନ୍ଦ୍ର ସେହୱାଗ ଯେତେ ଚେଷ୍ଟା କରୁଥିଲେ ମାରିବା ପାଇଁ, କିନ୍ତୁ ବଲ୍ ବାଉଣ୍ଡ୍ରି ବାହାରକୁ ଯାଉନଥିଲା। ସବୁ ଶ୍ରୀଲଙ୍କା ପ୍ଲେୟାରଙ୍କ ହାତରେ ଫିଲ୍ଡିଂ ହେଇଯାଉଥିଲା। ଏମିତି ତ ଲାଗୁଥିଲା ଶ୍ରୀଲଙ୍କାର ବୋଲର ମାନେ ବୋଲିଂ କରୁନଥିଲେ, ନିଆଁର ଗୋଳା ଫୋପାଡୁଥିଲେ। ଆଉ ଏଇଥିପାଇଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ପିଚ୍ରେ ବ୍ୟାଟିଂ କରିବାଟା ଗୋଟେ କାଠିକର ପାଠ ଭଳିଆ ଲାଗୁଥିଲା। ଆଉ ଏଇ ଟକରାଟକରି ପରିସ୍ଥିତିରେ ଭାରତୀୟ ଖାତାରେ ସେମିତି କିଛି ରନ୍ ଦେଖିବାକୁ ମିଳିନଥିଲା। କହିବାକୁ ଗଲେ ରନ୍ ଜମାରୁ ବାହାରୁ ହିଁ ନଥିଲା। 7 ଓଭର ଶେଷ ସୁଦ୍ଧା ଭାରତର ଖାତାରେ ମାତ୍ର 27 ରନ୍ ଦେଖାଯାଉଥିଲା। ଆଉ ଏ ଫାଇନାଲ ମ୍ୟାଚ୍ ପୁରାପୁରି ଶ୍ରୀଲଙ୍କା ସପକ୍ଷରେ ଗଲା ଭଳିଆ ଲାଗୁଥିଲା। ପରିସ୍ଥିତି ତ ଏମିତି ହେଇଥିଲା, ପ୍ରତ୍ୟେକଟି ବଲ୍ରେ ଭାରତୀୟ ଦର୍ଶକମାନଙ୍କର ହାର୍ଟ ବିଟ୍ ବଢି ବଢି ଯାଉଥିଲା। ସେମାନଙ୍କୁ ଏଇଆ ମନେ ହେଉଥିଲା ମାନେ ପରବର୍ତ୍ତୀ ବଲ୍ରେ ୱିକେଟ୍ ପଳେଇବ କି। ଆଉ ଶ୍ରୀଲଙ୍କାର ଦର୍ଶକମାନେ ଏ ଫାଇନାଲ ମ୍ୟାଚ୍କୁ ଜିତିଯିବା ଖୁସିରେ ଆଗୁଆ ଖୁସି ବନେଇବା ପାଇଁ ରେଡି ହେଉଥିଲେ। ଆଉ ଏ ଟକରାଟକରି ପରିସ୍ଥିତିରେ ଆକାଶରୁ ବାଦଲ ବି ବର୍ଷିବା ଆରମ୍ଭ କରିଦେଇଥିଲା। ବର୍ଷା ଏତେ ଜୋରରେ ହେଇଥିଲା, ବନ୍ଦ ହବାର ନାଁ ଧରୁନଥିଲା। ଏତେ ଭୟଙ୍କର ବର୍ଷା ଥିଲା, ଏତେ ଲମ୍ବା ବର୍ଷା ଥିଲା, ବର୍ଷା ଛାଡ଼ିବା ସ୍ଥିତିରେ ନଥିଲା। ଯଦି କ୍ରିକେଟର ରୁଲ୍ ଅନୁସାରେ ଏ ମ୍ୟାଚ୍କୁ ଦେଖାଯିବ, ଯଦି କିଛି ଡିସିସନ୍ ନିଆଯିବ, ତାହେଲେ ଭାରତୀୟ ଟିମ୍ ଅତି କମ୍ରେ 25 ଓଭରରେ ଖେଳ ଖେଳିଥିବା ଦରକାର। କିନ୍ତୁ ଭାରତୀୟ ଟିମ୍ 25 ଓଭର ତ ଖେଳି ନଥିଲା। ଏଠୁ ସଫା ସଫା ଜଣାପଡ଼ୁଥିଲା ଏହି ଟ୍ରଫିକୁ ଦୁଇଟି ଟିମ୍ ଭିତରେ ସେୟାର କରାଯିବ। ଆଉ ଏହି ସମୟରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଜୟସୂରିଆଙ୍କ ଫେସ୍ରେ ନିରାଶର ଛାୟା ସଫା ସଫା ଦେଖାଯାଉଥିଲା, କାହିଁକିନା ଜୟସୂରିଆଙ୍କୁ ଲାଗୁଥିଲା ଏହି ମ୍ୟାଚ୍ 100% ଶ୍ରୀଲଙ୍କା ସପକ୍ଷରେ ଯିବ ବୋଲି। ଆଉ ଭାରତୀୟ ଟିମ୍ ପାଇଁ ଭଲ ଖବର ଥିଲା, ଏବେ ବି ସଚିନ ଆଉ ସେହୱାଗଙ୍କ ଯୋଡ଼ି କ୍ରିଜ୍ ଉପରେ ଅଛନ୍ତି। ମାନେ ୟା ପୂର୍ବରୁ ବହୁତ ସାରା ମ୍ୟାଚ୍ ଏମିତି ବି ଅଛି, ଏହି ପରିସ୍ଥିତିରେ ଏହି ଯୋଡ଼ି ଜିତେଇକି ଦେଖେଇଛନ୍ତି। କିନ୍ତୁ ଆଜିର ପରିସ୍ଥିତିରେ ଏ ମ୍ୟାଚ୍କୁ ଜିତେଇବା ଏତେଟା ସହଜ ନଥିଲା। ଆଉ ଏପଟେ ବର୍ଷା ବନ୍ଦ ହେଉନଥିଲା। ଶେଷରେ ଏଇ ଫାଇନାଲ ଟ୍ରଫିକୁ ଭାରତ ଶ୍ରୀଲଙ୍କା ଭିତରେ ସେୟାର କରି ଦିଆଯାଇଥିଲା। ଆଉ ୟା ପରେ ସବୁଆଡ଼େ ଚର୍ଚ୍ଚା ହେଲା ଦାଦାଙ୍କ ଦାଦାଗିରି ପାଖରେ ସବୁ ଫେଲ୍। ଶେଷରେ ଏତିକି କହିବି, ଏ ଭିଡ଼ିଓ ବନଉ ବନଉ କୋଉ ଆଙ୍ଗେଲରୁ ଯଦି ଆପଣଙ୍କୁ କିଛି ଅଲଗା ଲାଗିଥିବ, କିଛି ଭୁଲ ଭାଲ ମନେ ହେଉଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଏଇ ଟାଇପ୍ର ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।